ପିଲାମାନେ ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ପାଠ୍ୟ ପରିବେଶ ବିଷୟଟିକୁ ପଢ଼ିବା। ପ୍ରଥମେ ପଢ଼ିବା ସହିତ ଆମେ ତାର ଅର୍ଥ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ବିଷୟର ନାମ ହେଲା ପରିବେଶ। ଭାରତୀ ମନୋଜସ୍ୟ ମାତା। ଭାରତୀ ହେଉଛି ମନୋଜର ମା। ମନୋଜଃ ପ୍ରତିଦିନଂ ମାତରଂ ପ୍ರಣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଏକଦା ମନୋଜ ମାଙ୍କ ସହ ନଦୀ କୂଳରେ ଭ୍ରମଣ କରୁଥିଲା। ତଦା ସହ ମାତ୍ରେ ନିବେଦୟତି। ତଦାର ଅର୍ଥ ହେଲା ସେତେବେଳେ, ସହ ସେ, ମାତ୍ରେ ନିବେଦୟତି ମାଙ୍କୁ ନିବେଦନ କଲା। ମାତ ମା, କହ ନାମ ପରିବେଶଃ। କାହାର ନାମ ପରିବେଶ? କୃପୟା ବଦତୁ, ଦୟାକରି କୁହ। ମାତା ବଦତି, ମା କହିଲେ, ପୁତ୍ର ଅସ୍ମାନ୍ ପରିତଃ, ଆମ ଚତୁଃପାର୍ଶ୍ୱରେ ଯଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶ। ଯାହା ଦୃଶ୍ୟମାନ ହୁଏ ତାହା ପରିବେଶ। ଭୂମିଃ ଜଳଂ ଗଗନଂ ବାୟୁଃ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ଭୂମି, ଜଳ, ଆକାଶ, ବାୟୁ, ବୃକ୍ଷଗୁଡ଼ିକ, ଜୀବମାନେ ମଧ୍ୟ ବିଶେଷ ଭାବରେ ପରିବେଶ ବୋଲି ପରିଚିତ। ପୁତ୍ରଃ ପୁନଃ ପୃଚ୍ଛତି ମାତଃ। ପୁଅ ପୁଣି ଥରେ ପଚାରିଲା, ମା, କେନ ଭାବେନ ସଃ ଦୂଷିତଃ ଭବତି? କିପରି ଭାବରେ ସେଗୁଡ଼ିକ ଦୂଷିତ ହୁଏ? ମାତା ବଦତି, ମା କହିଲେ, ଗୃହସ୍ୟ ଅବକାରଦ୍ୱାରା, ଘରର ଆବର୍ଜନା ଦ୍ୱାରା, ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗଦ୍ୱାରା ଭୂମି ଦୂଷିତା ଭବତି। ମା କହିଲେ, ଗୃହର ଆବର୍ଜନା ଦ୍ୱାରା ତଥା କୃଷିକ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ମଧ୍ୟ ଭୂମି ଦୂଷିତ ହୁଏ। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟଦ୍ୱାରା ଜଳଂ ପ୍ରଦୂଷିତଂ ଭବତି। ନଗରର କଳକାରଖାନାମାନଙ୍କର ବର୍ଜ୍ୟଦ୍ରବ୍ୟ ଦ୍ୱାରା ମଧ୍ୟ ଜଳ ପ୍ରଦୂଷିତ ହୁଏ। ତୈଳଚାଳିତ ଯାନାନାଂ ଧୂମଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। ତୈଳଚାଳିତ ଯାନବାହନର ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ହୁଏ। ଶିଳ୍ପାଗାର ସ୍ଥାପନାର୍ଥଂ, ଶିଳ୍ପାଗାର ବା କଳକାରଖାନା ସ୍ଥାପନ ପାଇଁ ଅରଣ୍ୟ କ୍ଷେତ୍ରର ବିନଷ୍ଟାନି ଭବନ୍ତି, ନଷ୍ଟ କରାଯାଉଛି। ବୃକ୍ଷାଣାଂ ଛେଦନଂ ଭବତି, ଗଛଗୁଡ଼ିକୁ ଛେଦନ କରାଯାଉଛି। ତେନ ବନ୍ୟଜୀବାଃ, ତାହାଦ୍ୱାରା ବନ୍ୟଜୀବମାନେ ବିନାଶଂ ଗଚ୍ଛନ୍ତି, ବିନାଶ ହେଉଛନ୍ତି। ପ୍ରତିଦିନଂ ଉତ୍ତାପସ୍ୟ ବୃଦ୍ଧିଃ ଭବତି, ପ୍ରତିଦିନ ଉତ୍ତାପର ବୃଦ୍ଧି ହେଉଛି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି, ଆବଶ୍ୟକ ସମୟରେ ମେଘ ବର୍ଷୁ ନାହିଁ। ଧନ୍ୟବାଦ।